ସ୍ୱାମୀ ରାମକୃଷ୍ଣ ପରମହଂସ ସବୁ ଧର୍ମର ସାଧନା କରିଥିଲେ। ସେ ଜଣେ ଏପରି ଏକ ବ୍ୟକ୍ତି ଥିଲେ ଯେ ମନୁଷ୍ୟ ଜାତିର ଇତିହାସରେ ସେ ସବୁ ଧର୍ମର ମାର୍ଗରେ ଯାଇକି ଈଶ୍ୱରଙ୍କୁ ପାଇଥିଲେ। ସେ ସବୁ ଧର୍ମର ସାଧନା କରିଥିଲେ ଆଉ ସବୁ ଧର୍ମରେ ସେ ସେହି ଶିଖରକୁ ଉପଲବ୍ଧି କରିଥିଲେ। ଯେତେବେଳେ ସେ ଇସଲାମର ସାଧନା କରୁଥିଲେ, ସେ ଠିକ୍ ମୁସଲମାନ ଫକୀର ହୋଇଯାଇଥିଲେ। ସେ ଭୁଲି ଯାଇଥିଲେ ଯେ ସେ ନିଜେ ରାମକୃଷ୍ଣ ଅଟନ୍ତି। ଗୋଟେ ମସଜିଦ ଦ୍ୱାର ସମ୍ମୁଖରେ ସଦାବେଳେ ପଡ଼ି ରହୁଥିଲେ। ଯେତେବେଳେ ସେ ସଖୀ ସମ୍ପ୍ରଦାୟର ଦୀକ୍ଷା ଗ୍ରହଣ କଲେ, ସଖୀ ସମ୍ପ୍ରଦାୟର ମାନ୍ୟତା ଏହିକି ଯେ ପରମେଶ୍ୱର ଖାଲି ପୁରୁଷ ଅଟନ୍ତି ଆଉ ଅନ୍ୟମାନେ ସବୁ ନାରୀ ଅଟନ୍ତି। ପରମେଶ୍ୱର କୃଷ୍ଣ ଓ ଅନ୍ୟମାନେ ସବୁ ସଖୀ ଅଟନ୍ତି। ସଖୀ ସମ୍ପ୍ରଦାୟର ପୁରୁଷମାନେ ନିଜକୁ ସ୍ତ୍ରୀ ବୋଲି ମାନିକି ଚାଲିଥାନ୍ତି। କିନ୍ତୁ ଯାହା ରାମକୃଷ୍ଣଙ୍କ ଜୀବନରେ ଘଟିଲା, ଯଦି ଜଣେ ପୁରୁଷ ନିଜକୁ ସ୍ତ୍ରୀ ରୂପେ ମାନିଲେ ବି ସେ ଜାଣିଛି ଭିତରେ ତ ସେ ପୁରୁଷ ଅଟେ। ରାମକୃଷ୍ଣ ଯେତେବେଳେ ସାଧନା କଲେ, ସେତେବେଳେ ଅଦ୍ଭୁତ ଘଟଣା ଘଟିଲା। 6 ମାସ ପର୍ଯ୍ୟନ୍ତ ସଖୀ ସମ୍ପ୍ରଦାୟର ସାଧନା ସେ କଲେ। 3 ମାସ ପରେ ତାଙ୍କୁ ସ୍ତନ ଆସିଗଲା। ତାଙ୍କର ସ୍ୱର ବଦଳିଗଲା। ସେ ସ୍ତ୍ରୀ ଲୋକ ପରି ଚାଲିବାକୁ ଲାଗିଲେ। ସ୍ତ୍ରୀ ଲୋକ ପରି ତାଙ୍କର ମଧୁର ସ୍ୱର ହୋଇଗଲା। ସ୍ତ୍ରୀ ଲୋକ ପରି ତାଙ୍କର ସ୍ତନ ହୋଇଗଲା। ଏତିକି ସମ୍ଭବ ହୋଇପାରେ, କାରଣ ପୁରୁଷର ବି ସ୍ତନ ଅଛି, ଅବିକଶିତ ହୋଇକି ଥାଏ। ସ୍ତ୍ରୀ ଲୋକଙ୍କର ବିକଶିତ ହୋଇକି ଥାଏ। ବହୁତ ପୁରୁଷଙ୍କର ମଧ୍ୟ ସ୍ତନ ବଢ଼ିଯାଏ। ଏହା ବେଶୀ ଆଶ୍ଚର୍ଯ୍ୟଜନକ ଘଟଣା ନଥିଲା। କିନ୍ତୁ 6 ମାସ ପୁରା ହେଉ ହେଉ ତାଙ୍କୁ ମାସିକ ଧର୍ମ ଆରମ୍ଭ ହୋଇଗଲା। ମାସିକ ଧର୍ମ ପୁରୁଷକୁ ହୋଇଯିବା ଶାସ୍ତ୍ରର ବିପରୀତ ଅଟେ। କେବେ କେଉଁ ପୁରୁଷକୁ ହୋଇନଥିଲା। ଏହି 6 ମାସରେ କ'ଣ ହେଲା? ଗୋଟେ ମାନ୍ୟତା, ଏକ ଦୃଢ଼ ମାନ୍ୟତା। ସେ ନିଜକୁ ସ୍ତ୍ରୀ ବୋଲି ଭାବିଲେ। ତେଣୁ ଆମେ ଦେହ ନୁହଁ, କିନ୍ତୁ ଆମେ ମାନିଲୁ ତ ଦେହ ହୋଇଗଲୁ। ଆମେ ଯାହା ମାନିଲୁ, ଆମେ ସେୟା ହୋଇଗଲୁ। ସଂସାର ଆମର ମାନ୍ୟତା ଅଟେ ଆଉ ମାନ୍ୟତା ଛାଡ଼ିଦେଲେ ଆମେ ତତ୍କ୍ଷଣି ରୂପାନ୍ତରିତ ହୋଇପାରିବା। ଆମେ ଶରୀର ନୁହଁ। ଆମେ ଶରୀର ଭିତରେ ଯେଉଁ ଚୈତନ୍ୟ ଅଛି, ଆମେ ସିଏ। ଆମେ ଦ୍ରଷ୍ଟା ଅଟୁ। ସବୁ ଦୁଃଖ ଦେହର ଜନ୍ମ, ବିଚାର, ବୁଢ଼ାପା, ମୃତ୍ୟୁ ସବୁ ଦେହ ସହିତ ଏକାଗ୍ର ହୋଇକି ଅଛି। ଯେତେବେଳେ ଦେହ ଜରାଜୀର୍ଣ୍ଣ ହୋଇଯାଏ, ଆମେ ଭାବୁଛୁ ଆମେ ଜରାଜୀର୍ଣ୍ଣ ହୋଇଗଲୁ। ଦେହ ଯେତେବେଳେ ବେମାର ହୁଏ, ସେତେବେଳେ ଆମେ ଭାବୁ ମୁଁ ବେମାର ହୋଇଗଲି। ଯେତେବେଳେ ଦେହ ମରଣ ପାଖରେ ପହଞ୍ଚେ, ସେତେବେଳେ ଆମେ ଡରିଯାଉ। ଏହା ଖାଲି ମାନ୍ୟତା ଅଟେ। ଆମେ ସମସ୍ତେ ଦେହର ଅଭିମାନରେ ବାନ୍ଧି ହୋଇ ଅଛୁ। ମୁଁ ଦେହ ଅଟେ, କିନ୍ତୁ ଦେହ ମୁଁ ନୁହଁ। ଏହା ଆମ ମାନ୍ୟତା ଅଟେ। ଏଇଟା ଆମର ଆତ୍ମସମ୍ମୋହନ ଅଟେ। ଆମେ ଏତେ ପ୍ରଗାଢ଼ ସହିତ ମାନିଛୁ ଯେ ଆମେ ଦେହ ଅଟୁ।